କୃଷି ଓ କୃଷକଙ୍କ ସମସ୍ୟାକୁ ଗମ୍ଭୀରତାର ସହ ଅନୁଭବ କରି ସେମାନଙ୍କ ସହିତ ହାତରେ ହାତ ମିଶାଇ ଠିଆ ହେଉଛି ଯୁବ ଜ୍ୟୋତି ଯୁବକ ସଂଗଠନ। ଡିଜିଟାଲ ଯୁଗରେ ସବୁକିଛି ତଥ୍ୟ ଗୋଟିଏ କ୍ଲିକ୍ରେ ଆମେ ଜାଣିପାରୁଛେ। କୃଷିର ଉନ୍ନତି ତଥା କୃଷକଙ୍କ ଉନ୍ନତ ଜୀବନ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଏପରିକି ଏସବୁ ତଥ୍ୟ ଡିଜିଟାଲ ପେଜ୍ରେ ଉପଲବ୍ଧ ମଧ୍ୟ ରହୁଛି। ମାତ୍ର ଏସବୁ ଯୋଜନା ଏବେ ବି ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ଅଗୋଚର। ତେଣୁ ସମସ୍ତ ସରକାରୀ ଯୋଜନାକୁ ରାଜ୍ୟର ପ୍ରତ୍ୟେକ ଚାଷୀଙ୍କ ନିକଟରେ ପହଞ୍ଚାଇବାର ମାଧ୍ୟମ ସାଜିଛି ଯୁବ ଜ୍ୟୋତି ଯୁବକ ସଂଗଠନ। ଏନେଇ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପଟି ଲାଞ୍ଜି ଗ୍ରାମ ପଞ୍ଚାୟତର ଉପରପିଟା ଗ୍ରାମରେ ମା ବନ ଦୁର୍ଗା କପା ଉତ୍ପାଦକ କୃଷକ ସଂଗଠନ ଗଠନ କରାଯାଇଛି। ଅପରପକ୍ଷେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବଡ଼ବା ଗ୍ରାମ ପଞ୍ଚାୟତର ଛରପାଣି ଗ୍ରାମରେ ଲୋକଙ୍କୁ କୃଷକ ଉତ୍ପାଦକ ସଂଗଠନ ଗଠନ କରି କାର୍ଯ୍ୟ କରିବାକୁ ବୁଝାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ବୋରଭଟ୍ଟାରେ ବୁଢ଼ାରାଜା କପା ଉତ୍ପାଦକ କୃଷକ ସଂଗଠନ ଗଠନ କରାଯାଇଛି। ଆମ ରାଜ୍ୟର ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଗଜପତି, ବୌଦ୍ଧ, ବରଗଡ଼, ଫୁଲବାଣୀ, କୋରାପୁଟ ଏବଂ ଗଞ୍ଜାମରେ ବହୁଳ ପରିମାଣରେ କପା ଫସଲ ଚାଷ କରାଯାଏ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ କପା ସହିତ ପରିବା ଏବଂ ଗେଣ୍ଡୁଫୁଲ ଚାଷ ମଧ୍ୟ ଆଜି ଅନେକ ଚାଷୀଙ୍କୁ ସ୍ୱାବଲମ୍ବୀ କରିଛି। ଏହି ପରିପ୍ରେକ୍ଷୀରେ ସଂଗଠନର ଉପଦେଷ୍ଟା ପ୍ରବାସୀ ସେଠୀ କୁକୁଦଖଣ୍ଡି ବ୍ଲକ ଅନ୍ତର୍ଗତ ଅନ୍ତେଇ ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲେ। ସେଠାରେ 500 ଏକର ଜମିରେ ଗେଣ୍ଡୁଫୁଲ ଚାଷ ହେଉଥିବା ଦେଖି ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ସେଠାରେ ସେ ଚାଷୀଙ୍କ ସହିତ ବେଶ୍ କିଛି ସମୟ ବାର୍ତ୍ତାଳାପ କରିବା ସହ ସେମାନଙ୍କୁ ମଧ୍ୟ କୃଷକ ଉତ୍ପାଦକ ସଂଗଠନ ଗଠନ କରିବା ବିଷୟରେ ବୁଝାଇଥିଲେ। ଚଳିତ ମାସ 7 ତାରିଖରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଜୁଆନପଲ୍ଲୀ ଗ୍ରାମରେ ବିଜୟ ବିଷୋୟୀଙ୍କ ସଭାପତିତ୍ୱରେ କପା ଚାଷୀଙ୍କ ଲାଗି ଏକ ସଭା ଆୟୋଜିତ ହୋଇଯାଇଛି। ଏହା ସହିତ ସମସ୍ତ ଚାଷୀଙ୍କୁ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ସଂଗଠନର ସଭାପତି ଚଣ୍ଡେଶ୍ୱର ଜୟସିଂ ଓ ସମ୍ପାଦକ ଦିବାକର ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।